ଟିକେ ଭାକୁର ମାଛ ଝୋଳ କରନ୍ତେନି। ଆଜି ସେଇ ଜେଜେଙ୍କ ସିନ୍ ଆମକୁ ଦେଖିକି ମନେ ପଡ଼ିଗଲା ଭାକୁର ମାଛ ଝୋଳ କରିବା ପାଇଁ। ସେଥିପାଇଁ ବାପା ଯାଇକି ଆଣି ଦେଇଥିଲେ ଭାକୁର ମାଛ। ଆଉ ମୁଁ ସେପଟେ କରେଇରେ ତେଲ ଗରମ କରି ସେଥିରେ ମାଛରେ ଲୁଣ ହଳଦୀ ଗୋଳେଇକି ତାକୁ କରେଇରେ ଭାଜିବା ପାଇଁ ଛାଡ଼ିଦେଲି। ତାପରେ ତାକୁ ଠିକ୍ ସେ କଡ଼ାକଡ଼ି କରି ଭାଜି ସାରିଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଥିଲି। କାଢ଼ି ସାରିଲା ପରେ ଆମର ଆହୁରି ବି ବହୁତ ମାଛ ଥିଲା, ତାକୁ ଗୋଟେ ଗୋଟେ କରି ଭାଜିବା ପାଇଁ ଛାଡ଼ିଥିଲି। ସେଥିମଧ୍ୟରୁ ଗୋଟେ ହାର୍ଟ ପିସ୍ ମୋତେ ଦେଖାଗଲା, ଯେଉଁଟାକି ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ କାହାକୁ ପସନ୍ଦ ନିଶ୍ଚୟ କମେଣ୍ଟ ସେକ୍ସନ୍ରେ କହିବେ। ଅନ୍ୟ ମାଛ ଗୁଡ଼ାକ ବି ଥିଲା, ତାଙ୍କୁ ଟାଇମ୍ ଟେକିଂ ହେଉଥିଲା ମାନେ ଭାଜି ହେବା ପାଇଁ। ତାପରେ ତାଙ୍କୁ ବି ଗୋଟେ ଗୋଟେ କରି କାଢ଼ିଦେଲି ପ୍ଲେଟ୍ରେ ଆଣିକି। ତାପରେ ସେଇ କରେଇରେ ଆଉ ଟିକେ ତେଲ ଆଡ଼୍ କରିକି ତେଜପତ୍ର ପକାଇକି ଗୋଟା ମସଲା ପକାଇକି ପିଆଜ ପକାଇଦେଲି। ପିଆଜକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେଲି। ତାପରେ ତଳେ ଆସି ଦେଖେ ତ ମୋ ନାଣ୍ଡି ସେ ବେଞ୍ଚ ଉପରେ ବସିଛି, ଗୋଟେ ଘଣ୍ଟା ହେଲା ମାଛ ପାଇଁ। ତାପରେ ତାକୁ ମାଛର ଲୋଭ ଦେଖି ତା ସାଙ୍ଗରେ ଲାଗିଲି କିଛି ସମୟ। ତାପରେ ଏପଟେ ଦେଖିଲି ତ ବର୍ଷା ଟିକେ ଟିକେ ହେଇକି ଆରମ୍ଭ ହେଇଗଲାଣି। ତାପରେ ପିଆଜ ବି ଆମର ଅଲମୋଷ୍ଟ ଭାଜି ହେଇସାରିଲା ପାଇଁ ତାପରେ ବୋଉ ମୋତେ ଗୋଟେ ଲଡ଼ୁ ଦେଇଥିଲା। ଲଡ଼ୁ ଖାଇବା ଭିତରେ ଆମର ହେଇଯାଇଥିଲା ପିଆଜ। ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଲି। ମସଲା ତେଲ ଛାଡ଼ି ସାରିଲା ପରେ ମୁଁ ସେଥିରେ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଉ ଟିକେ ପାଣି ଦେଇ କଷାଇବା ପାଇଁ କିଛି ସମୟ ଛାଡ଼ିଦେଲି। ଆଉ ଗୋଟେ ଠିକ୍ ଓଡ଼ିଆ ଭାବରେ ପରିଚୟ ଦେଖେଇକି ମୁଁ ତରକାରୀରେ ଆଳୁ ବି ପକାଇଥିଲି। ଆଉ ଆଳୁକୁ ମସଲାରେ ଗୋଳେଇ ଦେଲି। ଆଉ ସେଥିରେ କିଛି ସମୟ କିଛି ପାଣି ଦେଲି, ଆମକୁ ଯେତିକି ଦରକାର ତରକାରୀରେ ପାଣି। ସେଥିରେ କିଛି ଲୁଣ ବି ଆଡ଼୍ କରିଦେଲି। ତରକାରୀ ଫୁଟିଲା ପରେ ଆମେ ସେଥିରେ ମାଛ ଆଡ଼୍ କରିଦେଇଥିଲୁ। ଆଉ ଏପଟେ ଦେଇ ଆସି ଡାକିଲେ ଯେ ଗୋଟେ ପାର୍ସଲ୍ ଆସିଛି। ପାର୍ସଲ୍ ଆସି ଦେଖେ ତ ମୋର କିଛିଟା ସ୍କିନ୍ କେୟାର୍ ପ୍ରଡ଼କ୍ଟ, ଗୋଟେ ସିରମ୍ ଆଉ ମଶ୍ଚରାଇଜର୍ ଡଟ୍ ଆଣ୍ଡ୍ କି ତରଫରୁ। ଏଇଟା ପ୍ରମୋସନ୍ ନୁହଁ। ଆଉ ସେପଟେ ଆମ ତରକାରୀ ବି ରେଡ଼ି ହେଇଥିଲା। ଗରମ ମସଲା ପକାଇ ରେଡ଼ି କରିଦେଲେ ଆମେ ଭାକୁର ମାଛ।